स्वागत जनवाकू चाहिए सेमिफाइनल रो डुएट परफॉर्मेंस पई आमर नेक्स्ट डुएट परफॉर्मर मानू लेट्स वेलकम शाश्वती एंड सुशील ऑन द स्टेज मीठा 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 रंगीला रंगीला
ତେଣୁ ଏଇ ପରଫର୍ମାନ୍ସକୁ ନେଇ ଡିରେକ୍ଟଲି ଯିବାକୁ ଚାହିଁବି। ବୈଦ ଭାଇ କ'ଣ କହିବାକୁ ଚାହିଁବେ? ପରଫେକ୍ଟ ଯୋଡ଼ି, ଆମେ ଏହା କହିବୁ ଯେ ପୁଅ ସିଙ୍ଗର ବେଳେବେଳେ ଭଲ ଥାଏ, ଫିମେଲ୍ ସିଙ୍ଗର ଭଲ, ଝିଅ ସିଙ୍ଗର ଭଲ ନଥାଏ, କିନ୍ତୁ ଓଭରଅଲ୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଛନ୍ତି। ଇଏ ତା ହିସାବରେ ଗାଇଛି, ତା ହିସାବରେ ଗାଇଛି, କିନ୍ତୁ ପୁରା ମ୍ୟାଚ୍ କରି ଗାଇଛନ୍ତି। ଯାହା ଦରକାର ସେଇଆ ଗାଇଛନ୍ତି, ଆଉ ଗୀତକୁ ବାରବାର ଶୁଣିଛନ୍ତି। ସୁଶୀଲ ତ ପ୍ରମାଣ ବହୁତ ଥର କରିଛନ୍ତି ଯେ ସେ ଜଣେ ଭଲ ସିଙ୍ଗର ବୋଲି, ଆଉ ଶାଶ୍ୱତୀ ମଧ୍ୟ ପ୍ରମାଣ କରିଛନ୍ତି। ଦୁଇ ଜଣ ଭଲ ସିଙ୍ଗର ଖାଟି ପଡ଼ିଗଲେ ପୁରା ଗୀତରେ ଚାରଚାନ୍ଦ ଲଗେଇଦେଲେ। ଆଉ ଏକଥା କହିବି ଯେ ଏ ଦୁଇ ତିନି ଚାରି କିଏ କ'ଣ ହଉ ଅଲଗା କଥା, ସୁଶୀଲ ଏବଂ ଶାଶ୍ୱତୀ ନିହାତି ଭଲ ସିଙ୍ଗର ହେବେ ଭବିଷ୍ୟତରେ। ତମେ ଏଯାବତ୍ ଆସିଯାଇଛ ମାନେ ତମେ ଧରିନିଅ, ତମେ ସେଟେଲ୍ ହେଇଗଲ, ଆଉ କିଛି ଭାବିବାର ନାହିଁ। କିନ୍ତୁ ତମେ ଏବେ ଯାହା ଗାଉଛ ସେ ଗାଇକି ଜାରି ରଖ, କାରଣ ଏ ଯେଉଁ କଥା, ଏଇ ଭଏସ୍, ଏଇ ଲଗନ, ଏଇ ଜିଦ୍ ସବୁ ରହିବା କଥା, ରହିଲେ ତମେ ନିହାତି ପ୍ଲେବ୍ୟାକ୍ ସିଙ୍ଗର ଦୁଇ ଜଣଙ୍କ ହେବ। ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ପ୍ରଜ୍ଞା। ସୁଶୀଲ ଆଉ ଶାଶ୍ୱତୀ, ଆଜ୍ଞା ଦିଦି, ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲ ଦୁଇ ଜଣ ଯାକ, ବଢ଼ିଆ ଝୁମି ଝୁମିକି ଷ୍ଟେପ୍ସ ମିଶେଇ ମିଶେଇକି ଡାନ୍ସ କରି କରିକି ଗାଉଥିଲ, ଆଉ କେହି କାହାକୁ ଛାଡ଼ୁନଥିଲ। ମାନେ ଏମିତି ଲାଗୁଥିଲା ଯେମିତି ଶାଶ୍ୱତୀଙ୍କ ଲାଇନ୍ସ ଗୁଡ଼ାକ ସୁଶୀଲ କହୁଛନ୍ତି, ରହ ତୁ କେତେ ଗାଇବୁ ମୁଁ ଗାଇଦେଉଛି। ତାପରେ ସୁଶୀଲ ଗାଇଲା ବେଳୁ ଶାଶ୍ୱତୀ କହୁଛି, ସରୁନି ଏ ଯାଏ ତୋର, ତୁ ମୁଁ ତୁ ତୁ ମୋତେ କ୍ୟୁଟା ଦେଲେ ସିନା ମୁଁ ଗାଇବି। ଏମିତି ଲାଗୁଥିଲା ମାନେ ଯେମିତି ଗୋଟେ ତମ ଭିତରେ ଗୋଟେ ଯୁଗଲବନ୍ଦୀ ଚାଲିଥିଲା, ଗୋଟେ ମଜା ଲାଗୁଥିଲା, ଆମେ ବି ଏନ୍ଜୟ କରୁଥିଲୁ ତମ ଭିତରେ। ସେଇ ଯେଉଁ ହେଲ୍ଦି କମ୍ପିଟିସନ ଆମକୁ ବି ଭଲ ଲାଗୁଥିଲା, ଆଉ ସେଇ କମ୍ପିଟିସନରେ ପରଫର୍ମାନ୍ସଟା ବଢ଼ିଆ ହେଇଗଲା। ସୁର ଟିକେ ଟିକେ ସେଇଟା ହବ, ଏଇ ମଞ୍ଚରେ ଗାଇଲେ କେତେବେଳେ କେମିତି କ'ଣ ସ୍ଲିପ୍ ହେଇଯାଏ, ଆଉ ମଣିଷ ମାତ୍ରେ କେତେ ଭୁଲ ଅଛି, ବଟ୍ ଠିକ୍ ଅଛି, ଆମେ ବହୁତ ଏନ୍ଜୟ କଲୁ। ଦ ପରଫର୍ମାନ୍ସ ୱାଜ୍ ଅ ସୁପର ହିଟ୍ ପରଫର୍ମାନ୍ସ। ଥ୍ୟାଙ୍କ ୟୁ ଦିଦି। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ଅର୍ପିତା। ଦୁଇଜଣ ଯାକ ଏତେ ଭଲ ସିଙ୍ଗର, ଆଣ୍ଡ ତମ ଦୁଇଜଣ ଯେତେବେଳେ ମିଶିଗଲା, ଏଇଟା ଗୋଟେ ଭୟଙ୍କର କମ୍ବିନେସନ ମୁଁ କହିବି, ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଦେଖିଲି ତମ ଦୁଇଜଣଙ୍କୁ ଷ୍ଟେଜ୍କୁ ଯେତେବେଳେ ତମେ ଗଲ, ମୁଁ ସେତେବେଳେଠୁ ଏକ୍ସାଇଟେଡ଼୍ ହେଇଗଲି କି ୟାର କ'ଣ ଲାଗିବ ଶୁଣିବା ପାଇଁ ଗୀତଟା। ଓକେ, ବହୁତ ବଢ଼ିଆ ଲାଗିଲା। ବାକି ସୁଶୀଲ ଗୋଟେ ଗୋଟେ ଜାଗାରେ ଟିକେ ଝୁଣ୍ଟୁଥିଲ, ଫାର୍ଷ୍ଟ ଫାର୍ଷ୍ଟରେ ବିଗିନିଂରେ ମୁଖଡ଼ାରେ ଆଉ ଅନ୍ତରାରେ ଗୋଟେ ଦୁଇଟା ଜାଗାରେ ଝୁଣ୍ଟିଲ। ବଟ୍ ସେକେଣ୍ଡ ଅନ୍ତରାରେ ପୁଣି କମାଲ କରିଦି ଆପଣ। ସବୁ ଭୁଲିଗଲି ମୁଁ। ଆଣ୍ଡ ଶାଶ୍ୱତୀ, ୟୁ ୱେର୍ ଥ୍ରୁ ଆଉଟ୍ ଦ ସଙ୍ଗ, ୟୁ ୱେର୍ କ'ଣ କହିବି, କିଛି ୱାର୍ଡ଼ସ ନାହିଁ ମୋ ପାଖରେ, ୟୁ ୱେର୍ ଏକ୍ସେପ୍ସନାଲି ଗୁଡ଼। ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ। ମୁଁ ଏତେ ଝୁମୁଥିଲି କି ବୋଧେ ଯାହା ବି ଭୁଲ ତ୍ରୁଟି ଥିବ ମୁଁ କିଛି ଶୁଣିପାରିଲିନି, ମୋତେ ବଢ଼ିଆ ଲାଗିଲା। ଥ୍ୟାଙ୍କସ୍ ଟୁ ୟୁ ବୋଥ, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ଜଜେସ୍। ଭାଇନା ଏଗେନ୍, ଏଇ କମ୍ବିନେସନ ପୁଣି ସେଇ କମ୍ବିନେସନ, କିନ୍ତୁ ଅରିଜିନାଲି ଗାଇଥିଲେ ବିନୋଦ ରାଥୋଡ୍ ଗାଇଥିଲେ। ବିନୋଦ ରାଥୋଡ୍ ତାଙ୍କର ସମସ୍ତେ ଜାଣନ୍ତି ପୁରା ପାୱାର ପ୍ୟାକ୍ ପରଫର୍ମାନ୍ସ, ଯେଉଁଥିପାଇଁ କି ସିଏ କମର୍ସିଆଲ ଗୀତରେ ମାନେ ବହୁତ ଭଲ ଲାଗେ ଶୁଣିବାକୁ। ବଟ୍ ଅନ୍ୟୁଜୁଆଲି ଆମ ସୁଶୀଲ, ସୁଶୀଲ ହେଉଛନ୍ତି ଗୋଟେ ମେଲୋଡ଼ିୟସ୍ ଭଏସ୍, ସିଏ ହେଉଛନ୍ତି ମେଲୋଡ଼ି ମାନେ ମିଠା ମିଠା ଗୀତର, ମିଠା ମିଠା ସ୍ୱରର ଅଧିକାରୀ, କିନ୍ତୁ ମିଠା ମିଠା ଗୀତକୁ ଏ ରଙ୍ଗିଲାର ଯେଉଁ ପ୍ୟାଟର୍ନ ସେଟା ତାଙ୍କୁ ମ୍ୟାଚ୍ କଲାନି ମୋ କାନକୁ। ବଟ୍ ବିକଜ୍ ୟୁ ଆର୍ ଏ ଟ୍ରୁଲି ଏ ସିଙ୍ଗର, ତ ତମେ ଯେଉଁ ପ୍ରକାର ଗୀତ ବି ଗାଇପାରିବ, କିନ୍ତୁ ଏଇ ଗୀତକୁ ତମ ଭଏସ୍ ଯେଉଁ କ୍ୟୁଟ୍ ଆଉ ପିଲାଳେମି, ସେ ଯେଉଁ ମଜାଳିଆ ଭଏସ୍ଟା, ସେ ଗୀତର ସେ କଥାକୁ ସିଏ ସେଟା କନେକ୍ଟ କରୁନି। ଆଜ୍ ଇଟ୍ ଇଜ୍, ଇଟ୍ ଇଜ୍ ଭେରି ଗୁଡ଼, ବହୁତ ବଢ଼ିଆ। ବାକି ଶାଶ୍ୱତୀ କେନା, ଅଲୱେଜ୍ ମୁଁ ସବୁବେଳେ ଆରମ୍ଭରୁ ମୋତେ ବହୁତ ବଢ଼ିଆ ଲାଗେ ଶାଶ୍ୱତୀ, ସବୁ ଭଏସ୍ ପରଫର୍ମାନ୍ସ ବି ତମର ସେମିତି ବଢ଼ି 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 ଲେଭେଲ୍ ଯାଉଛି। ସୋ ଇଟ୍ ସୋ ନାଇସ୍ କି ତମେମାନେ ପ୍ରକୃତରେ ଲେଭେଲ୍ ଅପ୍ ହେଇକି ଯାଉଛ, ଏବଂ ଏକ୍ସପେକ୍ଟେସନ୍ ଆମର ବିଲ୍ଡ଼ଅପ୍ ହେଉଛି, ତମକୁ ଯିଏ ଦେଖୁଛନ୍ତି ସେମାନଙ୍କର ଆଶା ବି ବିଲ୍ଡ଼ଅପ୍ ହେଉଛି, ଆଉ ଫାଇନାଲି ତମେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଦେଉଛ ନା, କରେକ୍ଟ, ଏଇ ଷ୍ଟାଣ୍ଡାର୍ଡ଼ ଏଇ ଜାଗାରେ ଏଇ ଷ୍ଟାଣ୍ଡାର୍ଡ଼ ହେବା କଥା, ଆ ଟୁ ଲେସ୍ ଦେନ୍ ନଥିଂ ଡୁଇଂ ହେବା ଉଚିତ ନୁହଁ, ବଢ଼ିଆ। ଚଲ, ଥ୍ୟାଙ୍କ ୟୁ ଫର୍ ଏ ରଙ୍ଗିଲା ପରଫର୍ମାନ୍ସ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ବିକାଶ ସାର୍।
ଦୁଇ ଜଣ ଯାକ ଏକଦମ ୱେଲ୍ ସିଙ୍କୋନାଇଜଡ୍ ପୁରା ଗୋଟେ ଶୁଭୁଥିଲା ବଢ଼ିଆ ଲାଗିଲା ଫର୍ଷ୍ଟ କ୍ଲାସ୍ ଲାଗିଲା ଦମ୍ ବି ଥିଲା ସୋସିଆଲି ଦେଖିବ ଯେଉଁଠି ତୁମକୁ ଟିକେ ଅନମ୍ୟାଚ୍ ଲାଗୁଛି ନା ଏ ଗୀତରେ ଡ୍ରାମା ଅଛି ସେଠି ଡ୍ରାମାକୁ ପ୍ଲେ କରିବ ଟିକେ ଟିକେ ଅଲଗା କରିଦେବ ଭଏସ୍କୁ କ'ଣ କରିବା କଲେ ବେଟର ଲାଗିବ ରଙ୍ଗିଲା ରଙ୍ଗିଲା ଛିଟା ରେ ରେ କହିପାରିବ କିଏ ମନା କରିବ ତୁମକୁ ୱେର୍ ୱେର୍ ୟୁ ଡୋଣ୍ଟ ଫିଟ୍ ଇନ୍ ଦେର୍ ଇଜ୍ ସମ୍ କାଇଣ୍ଡ ଅଫ୍ ଏକ୍ସଟ୍ରା ଥିଙ୍ଗସ୍ ହାଜ୍ ଟୁ ବି ଡନ୍ ହେଲା କି ରଙ୍ଗିଲା ପ୍ରେମର ଛିଟା ଟା ଭେଲୋସିଟିକୁ ଟିକେ ଆସିବାକୁ ଅଛି ଆସିଲେ ଜିନିଷଟା କଭର୍ ଅପ୍ ହେଇଯିବ ବୁଝିପାରୁଛ ଜିନିଷ ଯେଉଁଠି ଦେଖିବ କି ଏକ୍ଜାକ୍ଟଲି ମୁଁ କ'ଣ କଲେ ଏଇଟାକୁ ସାଉଣ୍ଡ କରେକ୍ଟ ହେବ ଡ୍ରାମା ଇଜ୍ ରିକ୍ୱାର୍ଡ଼ ଡ୍ରାମା ଟିକେ ଦେଇକି ତମେ ଯାଇପାରିଥାନ୍ତ ଶାଶ୍ୱତୀ ପରଫର୍ମାନ୍ସ ୱାଜ୍ ବ୍ରିଲିଏଣ୍ଟ ବହୁତ ଭଲ ଥିଲା ରିଲି ଗୁଡ୍ ଆଉ ଆଇ ୱିଶ୍ ଅଲ୍ ଅଫ୍ ୟୁ ବୋଥ୍ ଡୁ ଗୁଡ୍ ଇନ୍ ଫ୍ୟୁଚର୍ ଥ୍ୟାଙ୍କ୍ ୟୁ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ ଏଇ ଡୁଏଟ୍ ପରଫର୍ମାନ୍ସକୁ ନେଇ ମୋତେ ସୁଶୀଲର ସେ ଯେଉଁ ଷ୍ଟାର୍ଟିଂଟା ସେ ବହୁତ ବଢ଼ିଆ କଲା ଟିକେ କରିଦେଲେ ମୋତେ ବହୁତ ଭଲ ଲାଗିଲା ସୁଶୀଲର ବହୁତ ବଢ଼ିଆ ଗାଇଛୁ ସୁଶୀଲ ଆଉ ଟିକେ ବଳ ଦରକାର ଛୋଟ ପିଲାଟେ ନା କେତେ କେଉଁଠୁ ବଳ ଆସିବ ଯିଏ ଗାଇଛନ୍ତି କେତେ ବଡ଼ ଲୋକ ବହୁତ ବଢ଼ିଆ ଗାଇଛି ସେ ତା ହିସାବରେ ତ ସେ ବହୁତ ଭଲ ଗାଇଛି ଶାଶ୍ୱତୀ ତ ବହୁତ ଭଲ ଗାଏ ସମସ୍ତେ ବଢ଼ିଆ ଗାଉଛନ୍ତି ମୁଁ ଆଜି ବହୁତ ଖୁସି ସମସ୍ତଙ୍କ ଗୀତ ଶୁଣିକି ଚା ବଢ଼ିଆ ହେଇଛି ଥ୍ୟାଙ୍କ ୟୁ ମ୍ୟାମ୍ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍ ସୋ ୱେଟ୍ କରିବା ରିଜଲ୍ଟସ୍କୁ ମାର୍କସ୍ ତ ହିଡ଼ନ୍ ରହିବ ୱିଶିଂ ବୋଥ୍ ଅଫ୍ ୟୁ ଅଲ୍ ଦି ଭେରି ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3 ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।